एमाने पहरा शिखी गले लकी केते दूर तू जाई पारू पहरिकी मो एपट सेपट ही जीवी एपट सेपट 4 थर किलोमीटर प्राइस कौन कौन रखी गोटे थर हेंतलु 4 थर ठंडा देलानी एथर ठंडा दबो राजा तू केथर हेंजिबू मु 108 थर जीवासी करी 108 थर जदि जीवासिया करू मते गोटे ठंडा लीटर दबू मु तुम ପାଇଁ ଖରାରେ ଜଗି ବସୁଛି ନା ଅପାରଣ କଥା ୟୁଟ୍ୟୁବ ରେ ଅଛି ଭାଇ ବହୁତ 500 ଟଙ୍କା ଉଦାଇ ପଇସା ପାଣିରେ ଓଦା ଥମ୍ବନେଲରେ ଦେଇଦେବ କଣ କହିଲ 500 ଟଙ୍କା ଉଦାଇ ଧଡ଼କା ଦିନ ପଇସା ଅଧିକା ନା ସେଥିଲାଗି ଓଦା ହେଇ ଯାଉଛି ଏ ଜାଲଟ ଗୋଟେ ଆଣିଥିଲେ ତ ଭାଇରାଲ ହେଇଯାଇଥାନ୍ତା ଜାଲଟ 500 ଟଙ୍କା ପକେଟରେ ଓଦା କରି ଓଦା ହେଇଗଲା 500 ଟଙ୍କା ନୋଟ 5 ଟଙ୍କା ଥିଲେ ମୁଣ୍ଡ ଅଡେଇଥାନ୍ତି 500 ଟଙ୍କା କେତେ ସମୟ ପାଣିରେ ବୁଡ଼ିକି ରହିପାରିବୁ ରହିଲୁ ବୁଡ଼ିକି ରହୁନୁ କେତେ ସମୟ ଟାଇଫଏଡ୍ ହେଇଛି ନା